ଆଠଗଡ଼ ଗଡ଼ଜାତ ଅଞ୍ଚଳରେ ଥିବା ଦେବୀ ପୀଠମାନଙ୍କ ମଧ୍ୟରେ ଅନ୍ୟତମ ମା ମହାଶ୍ୟାମଳା ମନ୍ଦିର, ଯେଉଁଠି ମା ମହାଶ୍ୟାମଳାଙ୍କ ସହ ଏକା ସାଙ୍ଗରେ ପୂଜା ପାଉଛନ୍ତି ଭଗବାନ ଶିବଶଙ୍କର। ବିଶ୍ୱାସ ବହୁତ ଶାନ୍ତି ମିଳୁଛି, ଯାହା ବି ନମଳିଆ ଚାପରେ ମିଳୁଛି। ଭକ୍ତମାନେ ଆସନ୍ତି, ବିଶ୍ୱାସ ଅଛି ବୋଲି ଭକ୍ତମାନେ ଆସୁଛନ୍ତି ନା, ଆସନ୍ତି। 6:40 6:00 ଆଳଦି ଆମର ହୁଏ ଆରମ୍ଭ ହୁଏ, 6:40 7:00 ସୁଦ୍ଧା ଶେଷ ହୋଇଯାଏ। 7:00 ପରେ ଆମର ମନ୍ଦିର ବଡ଼ ପକାଏ। ପୂର୍ବକାଳରେ ଢେଙ୍କାନାଳ ଓ କଟକ ଜିଲ୍ଲାର ବିଭାଜନର ମୁକସାକ୍ଷୀ ଥିବା ଏହି ମନ୍ଦିର ସହ ଯୋଡ଼ି ହୋଇ ରହିଛି ଅନେକ ଇତିହାସ। ରାଜା ରାଜୁଡ଼ା ଅମଳରୁ ଟିଗିରିଆ ବ୍ଲକ ଭିରୁଡ଼ା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ଭାବେ ମା ମହାଶ୍ୟାମଳାଙ୍କ ପୀଠ ବେଶ ପ୍ରସିଦ୍ଧ। ଉପରେ ଲୋକମାନଙ୍କର ପ୍ରଗାଢ଼ ବିଶ୍ୱାସ ଅଛି। ଏଠି ଆମର ଦୁର୍ଗାଷ୍ଟମୀ ହୁଏ ଏବଂ ଚୈତ୍ର ଚତୁର୍ଦ୍ଦଶୀ ଯାତ୍ରା ହୁଏ ଏବଂ ଏସବୁ କାର୍ଯ୍ୟକ୍ରମ ଏଠି କରାଯାଏ। ବିଶ୍ୱାସ ପ୍ରଗାଢ଼ ବିଶ୍ୱାସ ଅଛି ଏଠି। ଯାତ୍ରା ହେଲେ 10,000-15,000 ଲୋକ ଏଠି ରୁଣ୍ଡ ହୁଅନ୍ତି ମାନସିକ କରି ଏବଂ ଆମ ଯାତ୍ରା ହୁଏ। କିମ୍ବଦନ୍ତୀ ଅନୁଯାୟୀ ଢେଙ୍କାନାଳ ଏବଂ କଟକ ଜିଲ୍ଲାର ବିଭାଜନ ପାଇଁ ଏହି ବିରୁଡ଼ାଠାରେ ପୂର୍ବକାଳରେ ଯୁଦ୍ଧ ସଂଗଠିତ ହୋଇଥିଲା। ସେ ସମୟରେ ବିରୁଡ଼ାର ରାଜା ନିଜର ପରାଜୟ ଆଶଙ୍କା କରି ମା ମହାଶ୍ୟାମଳାଙ୍କ ଶରଣ ପଶିଥିଲେ। ଏଠି ନୀଳକଣ୍ଠେଶ୍ୱର ଆଉ ଆମର ମହାଶ୍ୟାମଳା ଠାକୁରାଣୀ ଏଠି ଗୋଟିଏ ମନ୍ଦିରରେ ପୂଜା ପାଉଛୁ। ଆଉ ସବୁ କାର୍ତ୍ତିକ ମାସ ଯେଉଁ ସପ୍ତାହ ବସୁଛି ସୋମବାର, ଏସବୁ ଯାତ୍ରୀମାନେ ଆସିକି ସବୁ ଭୋଗରାଗ କରିକି ଯାଉଛନ୍ତି। ଆଉ ଆଉ ସବୁ ଆମର ଅଗାଧ ବିଶ୍ୱାସ, ଆମେ ଯାହା ଚାହୁଁ ଯେ ଠାକୁରାଣୀ ମା ତୁ ଆମକୁ ଏଇଆ ଆମର ଇଏ କରେ, ସିଏ ଆମର ପୂରଣ କରିଦେଉଛୁ। ପରେ ମାଆଙ୍କ ନିର୍ଦ୍ଦେଶରେ ରାଜା ଶତ୍ରୁପକ୍ଷର ସୈନ୍ୟମାନଙ୍କୁ ବଦ୍ଧ କରି ଯୁଦ୍ଧରେ ବିଜୟପ୍ରାପ୍ତ କରିଥିଲେ, ଯାହାଫଳରେ ନିକଟରେ ଥିବା ପୋଖରୀ ରକ୍ତରେ ଲାଲ ହୋଇଥିଲା, ଯେଉଁଥିପାଇଁ ଏହି ପୋଖରୀ ଆଜି ବି ବଦ୍ଧି ପୋଖରୀ ନାମରେ ପରିଚିତ। ଯେତେବେଳେ ଯିଏ ଯେଉଁ ସମୟରେ ଡାକିବ ତା'ର ମନୋଭୀଷ୍ଟ ସେ ପୂରଣ କରନ୍ତି। ଏ ଅଞ୍ଚଳର ପ୍ରତିଜ୍ଞା ଏ ପ୍ରତିଷ୍ଠା ଦିଅ ହେଉଛନ୍ତି ମା ମହାଶ୍ୟାମଳା ଠାକୁରାଣୀ। ଯେତେ ଲୋକ ଆସନ୍ତି ଯିଏ ଯାହା ମାନସିକ କରିଥାଏ ସେ ତାଙ୍କର ସବୁ କାମକୁ ପୂର୍ଣ୍ଣ କରନ୍ତି। ପ୍ରଥା ଅନୁଯାୟୀ ବ୍ରାହ୍ମଣଙ୍କ ବଦଳରେ ଏହି ମନ୍ଦିରରେ ମାଳି ସମ୍ପ୍ରଦାୟର ଲୋକମାନେ ପିଢ଼ି ପରେ ପିଢ଼ି ପୂଜା କରି ଆସୁଛନ୍ତି। ପ୍ରଶାସନର ଅଧୀନରେ ଗ୍ରାମ୍ୟ ମନ୍ଦିର କମିଟି ଜରିଆରେ ଏହି ମନ୍ଦିରରେ ସମସ୍ତ ରୀତିନୀତି ସମ୍ପାଦିତ ହେଉଥିବା ବେଳେ 12 ମାସରେ 13 ପର୍ବ ଅନୁଷ୍ଠିତ ହୋଇଥାଏ।
ପୂର୍ବ ବିଷୟରେ ଆମର ପିଲାଦିନ ବିଶ୍ୱାସ, କାହିଁକିନା ଆମର ଅଧିଷ୍ଠିତ ଠାକୁରାଣୀ ଆମ ଅଞ୍ଚଳର, ଆମର ବୋଲି ନୁହଁ ଆମ ଅଞ୍ଚଳର ହେଉଛନ୍ତି ଅଧିଷ୍ଠିତ ଠାକୁରାଣୀ। ଯେତେବେଳେ ଯିଏ ଯେକୌଣସି ସମୟରେ ଯେକୌଣସି ଦୁଃଖରେ ତାକୁ ଡାକିଛି, ସେ ହିଁ ତା ଦୁଃଖ ଶୁଣୁଛି। ଯାହା ମଧ୍ୟରେ ବୈଶାଖ ମାସରେ ଅନୁଷ୍ଠିତ ହେଉଥିବା ଝାମୁଯାତ୍ରା ବେଶ ପ୍ରସିଦ୍ଧ। ସେହିପରି ପୂର୍ବରୁ ଏଠାରେ ପଶୁବଳି ପ୍ରଥା ରହିଆସିଥିବା ବେଳେ ଏବେ ଏହି ପ୍ରଥା ଉପରେ ପ୍ରଶାସନ ରୋକ ଲଗାଇଛି।